ବାଉଁଶ ଟଣା ହଉଛି ଯେ ଢାଳି ପାରୁନାହିଁ। ଟିକେ ଆଖି ଆଡେ ଦେଖିଲୁ, ପିଲାଟା ବହୁତ କଷ୍ଟ କରୁছে, ସେ ଦିଶୁନି ମାଟିରେ ମିଶି ଯିବ ବୋଧେ, ଯାହା ଜଣା ପଡୁଛି। ଆଉ ଦେଖାଯାଉ କଣ ହଉଛି ଆଗକୁ। ଆଉ चलो ନା ହଁ ହଁ ବାଉଁଶ କାଟା ହଉଛି। ଲେଟିଂ ପାଇଁ ସର୍ଟ ପଡିଲା ଦିଟା ବାଉଁଶ କାଟା ହଉଛି। ଘର ପାଇଁ ମିସ୍ତ୍ରୀ ଆଜ୍ଞା ଆଇ ଦିଦି କ୍ୟାମେରାମ୍ୟାନ ହେଇକି ବବଲୁ ଏଡେ ଅନେଇ ଦିଅ ଟିକେ। ଅନ ଏ ଅନ ଏଡେ ଅନେଇ ଦିଅ ଟିକେ। ଏ ପିଲାଟା ଲାଜେ ଲାଜେ ହଉଛି ଟିକେ। ଏ କଣ କଡ କଡ ପଡ ପଡ କଲାନି। ओ भाइयों, ये सेंटी बातें बनने। ये सब क्या देखना पड़ रहा है? अच्छा है मैं अंधा हूँ। 150 रुपया देगा।